सप्तम स्कंद दशम अध्याय नारद वाच विष्णुर बर कथा शुणी मने विचारे वीरमणि भक्ति जोगरु विघ्न प्राय मणि प्रह्लाद कला भय हसी नृसिंह मुख चाई बोलई शिरे कर दे प्रह्लाद वाच हो नाथ शुण चक्रधर तोर सेवक मते कर कामे आसक्ति प्राय जाणी बर जाचिलु चक्र पाणी मोहर इच्छा तोर पादे तू मते न चिंतु प्रमादे ए भृत्य लक्षण जाणिबारे स्वामी स्वभाव ए संसारे ए कामे भ्रमई भृत्य चित्त मणई भकत भक्तम संसार जीव हृदय गुंती अभेद बीज कर्म भ्रांति से कथा बोले जाणु तुई ए अनुमान न घटई तोते आराधि प्राणी जेवे तोर आशीष चित्ते भावे भक्त लक्षण तान गणी जे आत्मा चित्ते न प्रमाणी ए बणिक स्वभाव ताहार से काई तरीब संसार जे प्राणी इष्ट आशा करे भृत्य न बोली ता संसारे जे स्वामी भृत्ये कष्ट देई ता स्वामी पण रहे नाही निष्काम भृत्ये मु तोहर तु स्वामी जगत ईश्वर ए राजार सेवक जे सने बंचई आज्ञा उल्लंघने ए तथापि मोर दोष अर्थे तो वाक्य पालन जुकते माग इवर तोर पाद जेमते न पड़े प्रमाद हेमंत वर दिय मते तो माया तरी जेमते जे वर हृदय मोर रही वृक्षरोपण प्राय होई पत्र कुसुम फल नित्य मंगल कुशल जगते से वर मोर हृदय रहु नाथ एहि वर हेउ इंद्रिय मन प्राण गति आत्मा स्वभावे प्रीतमती लाज संपद तेज ज्ञान सत्य संतोष व्रतमान जे जन ए सर्वनाशंति से जन्म कर श्रीपति मन संकल्प जेते थाई जे जन्मे प्राणी ता संचयी से जन्म मिले ता समीपे तो सोमो ऐश्वर्य कल्पे हेमंत प्रह्लाद वाणी शुणी कहंती चक्रपाणी श्री भगवान वाचम हेमंत भक्ति जे मोहर ए निश्चय ताहार व्यवहार जेबे आशीष मने कल्पे न लागे इह परलोके तोर सदृश भक्त जेते निष्कामे अछंती जगते तू एबे मोर बोल कर ए जेते काल मन तरम दैत्य मानक मध्य रही अतुल्य भोग भुंज तुई तू मते सर्वभूते पूज यज्ञ ईश्वर रूप भजम कर्म विनाश जग बळे साधु ए अवनी मंडले तू जेते स्तुति कलु मते संसार तारण निमंते रजनीयंते प्रातः काले आनंद हृदय निश्चले मते स्मरिब मोर संगे पाप न थाउ तार अंगे अशेष कर्म बोध फास तक्षणे हेउ तार नाश हेमंत नर हरि वाक्य असुर पुत्र मन सुखे आनंदे शिरे कर देई बोल ईशुण भावग्राही प्रह्लाद वाचन तोते प्रसन्ने मागे वर तू वर दातांक ईश्वर तू ब्रह्म प्रभु चक्रपाणी तोर महिमा देवे जाणी पिता निंदई कोप मने बोले मु ईश्वर भुवने भ्राता मरणे कोप बही तोहर महिमा निंदई तो भक्त तुले करी मते क्रोधे हिंसई अविरते से पापु पिता को धर भनाथ बाग मागे ही वरम अमृत प्राय दृष्टि तोर पढ़ई जाहार उपर पवित्र दृष्टि मात्रे होई हंगे तुरित न रहई श्री भगवान वाचम कश्यप मरीचि विधाता सहित उधरी लुपिता अपरे सर्व ऋषि जेते सर्वे पवित्र तोर कृत्ये ताहांक कूले तोर जन्म तु कलु सकल पावनम मते भकत जहि थाई समदरसी शांत होई जगते साधु से बोलंती पतित पवित्र करंती प्राणी हिंसन तांक नाही जे उच्च नीचे देह होई जे मोर भावे नित्य थांती केवे प्राणी न हिंसती मुथाए ताहांकर पछे से मते देखंती प्रत्यक्षे तू मोर भक्त मध्य सार मोर वचन एवे कर भावे भक्त जन जेते यज्ञ करंती पितृ अर्थे मोंग स्पर्शने तो तात स्वभावे होइला मुकत पुत्र सुधर्म एवे तोर पितांकु प्रेतुपारी करम वेदवादी वाक्य अर्थे पितृतर्पण करी तीर्थे मो पादे मन कर स्थिर पिंडे तू पितांकु धरम नारद वाचन ए विष्णु वचन घेनी शिरे पितार कर्म गंगा तीरे आनंदे असुरर बला पितृतर्पणे पिंड देलाम
ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ ପ୍ରହ୍ଲାଦ ନୃପ ଅଭିଷେକେ କୀର୍ତ୍ତିମଣ୍ଡଳେ କଲେ ରାଜା ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା ଆନନ୍ଦ ମନେ ସେ ବିଧାତା ସଙ୍ଗେ ଘେନିଣ ସର୍ବନୃପ ମିଳିଲେ ନୃସିଂହ ସମୀପ ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟ ସ୍ତୁତି କରେ। ବ୍ରହ୍ମବାଚ ଭୋଦେବ ଦେବଙ୍କର ବର ଅଖିଳ ସୃଷ୍ଟି କର ଭୂତ ଭାବନ ସର୍ବସିଦ୍ଧି ତୁ ନାଥ କରୁଣା ବାରିଧି ଲୋକ ସନ୍ତାପି ଏ ଅସୁର ଭନାଥ କଲୁ ତୁ ସଂହାର ମୋହର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟ ମୃତ୍ୟୁ ନାହିଁ ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ ତୁ ନାଥ ତାହାକୁ ସଂହାରି ରଖିଲୁ ବେଦ ମାର୍ଗେ ଶ୍ରୀ ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ ତାକୁ ରଖିଲୁ ପିତା ମାରି ମରଣ ସଙ୍କଟ ଧରି ଏ ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବେ ଯେତେ ନର ସର୍ବ ସଙ୍କଟ ହେବେ ପାର ଶରଣେ ଫିଟିବ ଦୁଷ୍କର। ଶ୍ରୀ ଭଗବାନ ବାଚନ ଏ ଶୁଣ ବିଧାତା ମୋ ଉତ୍ତର ସନ୍ତୋଷ ହୋଇ ଏତେ କର ତପ ସମାଧି ଯୋଗ ସାଧେ ନ ଦେବୁ ଅସୁରଙ୍କ ମଧ୍ୟେ ଦୁଷ୍ଟ ପ୍ରାଣୀକୁ ବର ଦେଲେ ପୁରଗେ କ୍ଷୀର ପାନ ତୁଲେ। ନାରଦ ବାଚନ हे ବ୍ରହ୍ମାଙ୍କୁ ବୋଲି ଏ ବଚନ ସେ ସ୍ଥାନୁ ହେଲେ ଅନ୍ତର ଧ୍ୟାନ ତକ୍ଷଣେ ଶୂନ୍ୟ ବିଜେ କରି ବ୍ରହ୍ମା ପୂଜିତ ନର ହରି ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖନ୍ତି ତୋଷ ମନେ ଶିରେ ବନ୍ଦିଲା ବ୍ରହ୍ମପାଦ ଭକ୍ତିରେ ହୋଇ ଗଦ ଗଦ ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ ସନ୍ତୋଷ ହୋଇ ପଦ୍ମଜନି ସଙ୍ଗେଣ ସପ୍ତ ଋଷି ଘେନି ପ୍ରହ୍ଲାଦ ସ୍ଥାପି ରାଜପଦେ ଦୈତ୍ୟ ନାରଦ ଦାନବଙ୍କର ମଧ୍ୟେ ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରୀ ଜଣେ ଜଣେ ପୂଜିଲେ ବ୍ରହ୍ମା ଆଦି ମୂଳେ ଇନ୍ଦ୍ରାଦି ଦଶ ଦିଗ ଫାଳେ ଅସୁର ପୁତ୍ର ସୁପୂଜିତେ ସର୍ବେ ଆନନ୍ଦ ହୋଇ ଚିତେ ସ୍ୱସ୍ଥାନେ ଗଲେ ଦେବଗଣ ଏବେ ହୋ ଧର୍ମ ସୁତ ଶୁଣ ଜୟ ବିଜୟ ବେନି ଭାଇ ବିଷ୍ଣୁ ଭୁବନ ଦ୍ୱାରେ ଥାଇ ବ୍ରହ୍ମା କୁମର ସାପ ବଳେ ଜନ୍ମ ଲଭିଲେ ଦିତି କୋଳେ ବୈରୀ ଭାବ ହୃଦେ ଭରି ବିଷ୍ଣୁ ଦ୍ରୋହରେ କାଳ ହରି ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ ନିକଷା ଗର୍ଭେ ଜନ୍ମ ହୋଇ ରାବଣ କୁମ୍ଭକର୍ଣ୍ଣ ଦୁଇ ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ ରାମ ଶରୀରେ ଦୃଷ୍ଟି ଦେଇ ପ୍ରାଣ ଛାଡ଼ିଲେ ବେନି ଭାଇ ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୁଳେ ସେ ଦନ୍ତ ବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳ ପରାନୁବୁଦ୍ଧି ଭରି ଦେ ସାଜୁଜ୍ୟ ଲଭିଲେ ସମୂହେ ଏମନ୍ତ ଦୁଷ୍ଟ ରାଜଗଣେ କୃଷ୍ଣେ ନିନ୍ଦିତ ରିପୁ ଗଣେ ଅନ୍ତେ ପାଇଲେ ବିଷ୍ଣୁ ଗତି ଯେ ସନେ କୀଟ ପ୍ରେକ୍ଷାକୃତି ଯେ ପ୍ରାଣୀ ଯେମନ୍ତେ ଭଜଇ ହୃଦେ ଭକତି ଭାବ ବଇ ସେହି ପ୍ରକାରେ ଲଭେ ଗତି ଯେ ପ୍ରାଣୀ ଯେମନ୍ତେ ଚିନ୍ତନ୍ତି ଏବେ ଓ ଶୁଣ ନୃପବର ହରି ମହିମା ଅଗୋଚର ଯେବେ ପୁଛିଲୁ ଯେଉଁ ଭାବେ ସେ ହରି ଚରିତ ପ୍ରସ୍ତାବେ ସେ ପୂର୍ବ ପ୍ରଶ୍ନ ତୋ ଅଗ୍ରତେ କହିବା ଯଥାଶକ୍ତି ମତେ ଶ୍ରୀ ବିଷ୍ଣୁ କଥାକୁ ଯେ ରସେ ଆତ୍ମା ଅଶୁଭକୁ ବିନାଶେ ଏ ପ୍ରହ୍ଲାଦଙ୍କ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ରହିଲା ବିଷ୍ଣୁ ଆଦି ମୂଳେ ବିଷ୍ଣୁର ସ୍ୱର୍ଗ ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ ଦେବମାନଙ୍କର ସ୍ଥାନ କେବେ ହେନୁହିତ ଆନମ ହରି ଭଜନ ବିପରୀତ ଏ ବିଷ୍ଣୁ ଜନକର ମତ ଅଜ୍ଞାନେ ବୈଷ୍ଣବ ଧର୍ମ ଅଶେଷ ଆଦି ଆତ୍ମା କର୍ମ ବିଷ୍ଣୁ ମହିମା ପୁଣ୍ୟ ଜାଣି ଯେ ନର ଶ୍ରୁତି ମାର୍ଗେ ଶୁଣି ଲୋକେ କହନ୍ତି ସୁଧାର ସେ ସର୍ବଦୁରିତ ସେ ବିନାଶେ ଏ ଆଦି ପୁରୁଷଙ୍କ କଳା ଶ୍ରୀ ନୃସିଂହଙ୍କ ରୂପ ଲୀଳା ଅସୁରପତି ବଧବାଣୀ ଯେ ମୁଖେ କହେ ନିତ୍ୟ ଶୁଣି ସନ୍ତୋଷେ ସର୍ବଗୁଣ କଥା ଅଶେଷ ମୁନି ମଧ୍ୟ ଜ୍ଞାତା ପ୍ରସ୍ତାବେ ଶୁଣି ଜନ ମଧ୍ୟ ନିର୍ଭୟ ଯାନ୍ତି ବିଷ୍ଣୁ ପାଦେ ତୁ ଯେ ପାଣ୍ଡବ କୂଳେ ଜାତ ତ୍ରୈଲୋକ୍ୟ ମହାଭାଗ୍ୟବନ୍ତ ଲୋକେ ପବିତ୍ର ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ ମିଳନ୍ତି ଘେନି ତୋର ଭାବ ତ ଗୃହେ ବସେ ପଦ୍ମନାଭ ଯାର ମହିମା ଦେବ ଗଣେ ଲୋଡ଼ି ନ ପାନ୍ତି ଭବ ବଣେ ଏ ଯେ ବ୍ରହ୍ମ ନିର୍ମାଣ ଦୁର୍ଲଭ କୈବଲ୍ୟ ମୁକ୍ତି ଅନୁଭବ ସେ ପ୍ରାୟ ସୃହୃଦ ତୋହର ଶେଷ ମଙ୍ଗଳ ଆକାର ସକଳ ଆତ୍ମା ସେ ପୂରିତ ଶେଷ ଗୁରୁ ଦୈବତ ଯାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ ବିଷ୍ଣୁ ବୁଦ୍ଧିରେ ଭାବ ଚିନ୍ତି କେବେ ହେ ଚିହ୍ନି ନ ପାରନ୍ତି ମୌନେ ଭକ୍ତି ଯୋଗେ ପୂଜି କେବେ ହେ ନ ପାରନ୍ତି ଖୋଜି ସେ ବୈଷ୍ଣବ ଜନଗତି ତା ପାଦେ ରହୁ ମୋର ମତି ସେ ହରି ତୋତେ ଦୟା କରି ତୋ ନାମ ଜଗତେ ବିସ୍ତାରୀ ପୂର୍ବେ ଯେ ଦେବାସୁର ଯୁଧେ
ରୁଦ୍ରଙ୍କୁ ରଖିଲେ ପ୍ରସାଦେ। ଏ ବାକ୍ୟ ମୁନି ମୁଖ ଶୁଣି କପାଳେ ଦେଇବେନି ପାଣି। ଯୁଧିଷ୍ଠିର ବାଚ ଏ ବୋଲେ ନାରଦ ମୁଖ ଚାହିଁବ ମୁନି ମତେ କର ତ୍ରାଇ। କହ ଯେବଣ କାଳେ ହରି ଦେବଙ୍କ ଶଙ୍କା ଦୂର କରି। ଅସୁର ବଳ କଲେ ନାଶ ଯେ ହରି ଜଗତେ ବିଶ୍ୱାସ। ହେମନ୍ତ ଧର୍ମ ସୁତ ବାଣୀ ଶୁଣି କହନ୍ତି ବ୍ରହ୍ମ ମୁନି। ପୂର୍ବେ ଯେ ଦେବାସୁରେ ରଣେ ଯୁଦ୍ଧେ ଜିଣିଲେ ଦେବଗଣେ। ଅସୁରେ ପଳାଇ ବିଷାଦେ ମୟ ଦୈତ୍ୟ ବେନି ପାଦେ। କାତରେ ପଶିଲେ ଶରଣ ଭୟେ ସକଳ ଦୈତ୍ୟଗଣ। ମୟ ଦୈତ୍ୟ ତାହା ଚାହିଁ ଅସୁର ଗଣେ ଦୟା ବହି। ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ୍ୟ ଲୋହମୟେ ଦେଖି ତ୍ରିଦଶେ କଲେ ଭୟେ। ରଖି ନ ପାରି ତାକୁ ଭଲେ ପଡ଼ିଲା ଅପମୃତ୍ୟୁ ତୁଲେ। ବିତର୍କ ଲୌହ ପରିଚ୍ଛଦ ପୂରିତ ଶେଷ ଆୟୁଧ। ସେ ରଥେ ବସି ଦୈତ୍ୟ ଗଣେ ଦେବଙ୍କୁ ଆବରିଲେ ରଣେ। ତିନି ଭୁବନେ ଲୋକ ଶିରି ନାଚନ୍ତି ବୈରୀ ସୁମରି। ଆକୁଳେ ତ୍ରିଭୁବନ ଲୋକେ ବିଷ୍ଣୁ ଭଜିଲେ ଅତିରେକେ। ସଙ୍କଟୁ ରଖ ନାରାୟଣ ତୋ ପାଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ ଅସୁର ଭୟେ ପଳାଇଲୁ। ତ୍ରିପୁରେ ଥାଇ ଦୃଷ୍ଟି ମାତ୍ରେ ଲୋକେ ନାସିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନେ ବୋଲନ୍ତି ମଧୁର ବଚନେ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁଇଁ। ହେମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ସରାସନ। ସରସ ମୁହର ବିଜେନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରଚ ତେଜମୟେ ପଡ଼ିଲା ଅସୁରଙ୍କ ଦେହେ। କର ହୃଦୟ ଶିରେ ଛିଡ଼ି ପଡ଼ିଲା ଭୂମି ପଥ ମାଡ଼ି। ଜୀବନ୍ତେ ପଡ଼ିଲେ ତୋକାଏ ଘୋର ପ୍ରଚଣ୍ଡ ମହାବୟେ। ମୟ ଦୈତ୍ୟ ଦେଖି ତା ଅସୁର ବଳେ କରି ମାୟା। ମିଳିଲା ସୁରଙ୍କ ସମୀପେ ପ୍ରହାର କଲା ସର କୋପେ। ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ। ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ଅସୁରେ ଉଠି ଧାତିକାରେ ଯୁଝିଲେ ଦେବଙ୍କ ସଙ୍ଗରେ। ଯୁଝନ୍ତି ନାନା ଶସ୍ତ୍ର ଧରି ଶବଦେ କମ୍ପେ ବସୁନ୍ଧରି। ଭୟେ ପଳାନ୍ତି ଦେବଗଣ ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖେ ଭଗ୍ନ ସଂକଳ୍ପ ଅତିରେକେ। ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାକୁ ବଶ୍ୟା ରୂପ କରି କୃଷ୍ଣ ସୁରଭି ରୂପ ଧରି। ବଦନ ରସ କୂପେ ଭରି ନିଶେଷ ପାନ କଲେ ହରି। ଯେତେ ଅସୁର ବଳିଥିଲେ କେହି ନିରୋଧି ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲନ୍ତି ପ୍ରଭୁ ତ୍ରିଲୋଚନ। ଦେବ ଅସୁର କିବା ନର କର୍ମକୁ ନୁହନ୍ତି ଈଶ୍ୱର। ଯେ ଜନ ନିତ୍ୟ କର୍ମ କରେ ସେ କର୍ମ ଅତି ବଳିଆରେ। ସେ ନିଶ୍ଚୟ ଲୌହକୁ ନ କରେ କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନର ହରି ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ଅନର୍ଗଳ। ବୈରାଗ୍ୟ ଜ୍ଞାନ ଧର୍ମ ରୁନ୍ଧି ତପ ପ୍ରକ୍ରିୟା ବିଦ୍ୟା ସିଦ୍ଧି। ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। କୋଦଣ୍ଡ ଧନୁ ଦ୍ରୋଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଦେବରାତେ। ମର୍ମ ବିଘାତି ବ୍ରହ୍ମଶର କରେ ଧଇଲେ ଧନୁଶର। ମଧ୍ୟାହ୍ନ ସମୟେ ଶଙ୍କର ରଥେ ଉଠିଲେ କୋପବର। ଅନଳ ବାଣ ସର୍ବବିନ୍ଧି ସର୍ବ ଅସୁର ବଳ ରୁନ୍ଧି। ତ୍ରିପୁର କଲେ ସେ ଦହନ ରସ ଦେବଙ୍କର ମନ। ବିମାନ ଶତ ଶତ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଗଣେ। ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବରସେ ତତ୍କ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ ଲକ୍ଷଣେ ନୃତ୍ୟନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବଧର। ବ୍ରହ୍ମାଦି ଦେବେ କଲେ ସ୍ତୁତି ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନର ହରି ମାୟା ମନୁଷ୍ୟ ରୂପ ଧରି। ମୁନି ବର୍ଣ୍ଣିତ ତାହା ଗୀତେ ଯେ କର୍ମ କଲେ ଜଗତେ। ଲୋକ ପବିତ୍ରତା ମହିମା ଏଣୁକେ କହେ ଗୁଣ ସୀମା। ବୋଲଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ସପ୍ତମ ସ୍କନ୍ଧେ ଏହା ଶୁଣି ମାୟା ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ବୟାସିକ୍ୟାଂ ସପ୍ତମ ସ୍କନ୍ଧେ ନୃସିଂହ ପ୍ରସନ୍ନେ ପ୍ରହ୍ଲାଦ ବରଲାଭେ ନାମ ଦଶମ ଅଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।